ଆଜିଠାରୁ ଖୁସିର ଦିନ ଆରମ୍ଭ ହେଲା। ପାଞ୍ଚଟି ରାଶିରେ ହେବ ଧନର ବର୍ଷା। ଶାସ୍ତ୍ର ଅନୁସାରେ ଗ୍ରହ ନକ୍ଷତ୍ର ମାନଙ୍କର ରାଶି ପରିବର୍ତ୍ତନ ଯୋଗୁଁ କିଛି ରାଶିଙ୍କ ଉପରେ ପ୍ରଭାବ ପଡିବାକୁ ଯାଉଛି। ଆଜି ଆମେ ଆପଣମାନଙ୍କୁ କହିବୁ ଗ୍ରହର ଚଳନ ଯୋଗୁଁ କିଛି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ମନୁଷ୍ୟ ତାର ଜୀବନରେ ଧନ କିମ୍ବା ଖୁସି ପାଇଁ ବହୁତ ଚେଷ୍ଟା କରିଥାଏ, କିନ୍ତୁ ସେ ସବୁ କିଛି ପାଇପାରେ ନାହିଁ। କାହିଁକି ନା କିଛି ଗ୍ରହମାନଙ୍କର ପ୍ରଭାବ ଯୋଗୁଁ ଏହା ହୋଇପାରିନଥାଏ। ଯଦି କୌଣସି ଘରର ବା ଗ୍ରହର ଭଲ ପ୍ରଭାବ ଥାଏ, ତେବେ ବ୍ୟକ୍ତି କିଛି ନ କରିବି ଧନଧାନ୍ୟରେ ପୁରି ଉଠେ। ଠିକ୍ ସେହିପରି କିଛି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ମହାଦେବଙ୍କର ଅସୀମ କୃପା ଯୋଗୁଁ ଏ ରାଶିର ବ୍ୟକ୍ତିମାନେ ଚାକିରି କ୍ଷେତ୍ରରେ ସଫଳତା ହାସଲ କରିବେ ଏବଂ ପଦୋନ୍ନତି ମଧ୍ୟ କରିବେ। ସବୁବେଳେ ଘର ଖୁସିର ମାହୋଲରେ ରହିବ ଏବଂ ଆପଣଙ୍କ ପରିବାର ମଧ୍ୟ ସର୍ବଦା ଖୁସି ଓ ପ୍ରସନ୍ନ ରହିବେ। ଏହା ସହ କେବଳ ଭଗବାନ ଶିବଙ୍କର ଅସୀମ କୃପା ଯୋଗୁଁ ହିଁ ଏହା ସମ୍ଭବ ହେବ। ବ୍ୟବସାୟରେ ଅଗ୍ରସର ହେବେ, ପାଠପଢ଼ା କ୍ଷେତ୍ରରେ ଉନ୍ନତି ଘଟିବ। ଯଦି କିଛି ବାଦବିବାଦ ଆସେ, ତେବେ ତାଠାରୁ ମଧ୍ୟ ଦୂରେଇ ରହିବା ଆବଶ୍ୟକ। ଲୋକମାନେ ଆପଣଙ୍କ ଠାରୁ ପ୍ରଭାବିତ ହେବେ। ଆଜିଠାରୁ ଆପଣଙ୍କୁ ଧନଲାଭ ହେବାର ବହୁତ ଅବସର ମିଳିବାକୁ ଯାଉଛି। ଏହି ସମୟରେ ଆପଣ ସମସ୍ତ ପ୍ରକାରର ବାଦବିବାଦରୁ ଦୂର ରହିବା ସହ ଆପଣଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, ହେଲେ ଆପଣ ନିଜର ଅଯଥା ଖର୍ଚ୍ଚ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କର ଅର୍ଥଜନିତ ସମସ୍ତ ସମସ୍ୟା ଦୂର ହେବା ସହ ଆପଣଙ୍କର ଆଗାମୀ ଜୀବନ ବହୁତ ସୁଖମୟରେ ଅତିବାହିତ କରିବେ। ବ୍ୟାପାର ଓ ଚାକିରି କ୍ଷେତ୍ରରେ ଉନ୍ନତି କରିବେ, ଆସୁଥିବା ସମୟରେ ପ୍ରଗତି ହାସଲ କରିବେ। ବେରୋଜଗାର ଲୋକଙ୍କୁ ନୂଆ ଚାକିରି ମିଳିବ, ବ୍ୟାପାର କ୍ଷେତ୍ରରେ ଥିବା ଲୋକଙ୍କୁ ପ୍ରଚୁର ଲାଭପ୍ରାପ୍ତି ହେବ ଓ ଚାକିରି କ୍ଷେତ୍ରରେ ଥିବା ଲୋକଙ୍କୁ ପ୍ରମୋସନ୍ ମିଳିବ। ଏହା ସହ ଯେଉଁମାନଙ୍କର ବିବାହ ଯୋଗ ନାହିଁ, ମହାଦେବଙ୍କ କୃପାରୁ ସେମାନଙ୍କର ବିବାହ ଯୋଗ ହେବ। ଯେଉଁମାନେ ବହୁତ ଦିନରୁ କିଛି ସମସ୍ୟା ଦେଇ ଗତି କରୁଥିଲେ, ଋଣର ଭାରରେ ବୁଡ଼ି ରହୁଥିଲେ, ନୂତନ ବାଟ ଖୋଲିଯିବ, ଲାଭ ବି ନିଶ୍ଚୟ ପ୍ରାପ୍ତି ହେବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ଶୁଭ ରହିବ। ସମ୍ପୂର୍ଣ୍ଣ ମାସ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ ପରିବାରରେ ଯାହା ବି କିଛି ସମସ୍ୟା ରହିଥିଲା, କଳହ ରହୁଥିଲା, ସେସବୁ ମଧ୍ୟ ଗୃହରେ ସୁଖ ଶାନ୍ତି ବଜାୟ ରହିବ। ନୂଆ ଯାନବାହନ କିଣିବାର ଯୋଗ ରହୁଛି। ଆପଣ ରୋମାଣ୍ଟିକ୍ ଜୀବନ ପ୍ରାପ୍ତ କରିବାର ସୌଭାଗ୍ୟ ମିଳିବ। ତେବେ ଫ୍ରେଣ୍ଡସ୍, ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆମେ କହୁଥିଲୁ ସେଗୁଡ଼ିକ ହେଉଛନ୍ତି ତୁଳା ରାଶି, କନ୍ୟା ରାଶି, ମେଷ ରାଶି, ସିଂହ ରାଶି ଓ କର୍କଟ ରାଶି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।